ମାଇନାସ୍ ଥ୍ରୀ ତା'ହେଲେ ଆର ମୂଲ୍ୟଟା ଆମେ କେମିତି ବାହାର କରିବା ଦେଖ ଏଠି ଅଛି ତୁମର ପାଞ୍ଚଟା ଅରେଞ୍ଜ ପାଞ୍ଚଟା କମଳା ଅଛି ତୁମ ପାଖରେ ପାଞ୍ଚଟା କମଳା ଥିଲା ତୁମେ କ'ଣ କଲ ତୁମ ସାଙ୍ଗକୁ ତିନିଟା କମଳା ଦେଇଥିଲ କାରଣ ଫାଇଭ୍ ମାଇନସ୍ ଥ୍ରୀ ଅଛି ତିନିଟା କମଳା ଦେଲା ପରେ ତୁମ ପାଖରେ କେତୋଟି ରହିଲା ବର୍ତ୍ତମାନ ଦେଖ ଗୋଟେ କମଳା କାଟିଦିଅ ଗୋଟେ ପଳେଇଲା ଦୁଇଟା ପଳେଇଲା ତିନୋଟି ପଳେଇଲା ତାହେଲେ ଦେଖ ତାହେଲେ ବର୍ତ୍ତମାନ ତୁମ ପାଖରେ କେତୋଟି କମଳା ରହିଲା ତୁମ ପାଖରେ ବର୍ତ୍ତମାନ এই দুইটি ৰ'লে আৰল্য কেতিয়া যাব দুই ত'লে বুজি পাৰিল এইটাই আমি কেমি গণিকি কলে ত' যদি এইটাক আমি সংখ্যাৰেখা মাধ্যমেৰে দেখাই ত'লে আমি কেমি দেখা দেখ ত' প্ৰথমে দেখ পাঁচ চুজ কৰ পাঁচ এই মূল্য বৰ্তমান পাঁচ পাৰ হ'লে মই কৈছে তেনেকুৱা আমি বিয়োগ কৰা যোন পইণ্ট আমি বাছিবা তাৰ পূৰ্ব মানে বাম পাৰ্শ্বু যা ত'লে কেতিয়া ঘৰ বাম পাৰ্শু যোৱা তিনিটা ঘৰ যোৱা তিনিটা ঘৰ ফাৰ্ষ্ট গোটেই ঘৰ তাৰপৰা দুইটা ঘৰ তাৰপৰা

দেখ একুশিন আমি কেমন সমাধান করা ভাবিন তোমার পাখে সতটা কদী হ সেই কম হল তোমার নটা কদী তুমি তোমার সাংগ্রুদ তাহলে তোমার পাখে বর্তমানে কতোটি কদলী রা দেখ এই টোটাল তোমার সতটা কদী অর্থমানে নটা কদলী ক্যানসল করে দেবা গোটে দুইটা তিনোটি চারটা পাঁচ ছাত আট ন তাহলে দেখ তোমার পাখে বর্তমানে কতটি রহলা ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ତାହେଲେ ଆର ମୂଲ୍ୟ କେତେ ହେଇଗଲା ଆଠ ତାମାନେ କ'ଣ ନା ସତରରୁ ନଅ ଗଲେ କେତେ ହେଇଗଲା ଆଠ ଆସିଲା ଏଇଟାକୁ ଆମେ ସଂଖ୍ୟାରେଖା ମାଧ୍ୟମରେ କେମିତି ଦର୍ଶାଇବା ତ କହିଲ ସଂଖ୍ୟା ରେଖାଟା ତୁମର ତାହେଲେ ଦେଖ ସତର ପଏଣ୍ଟ କେଉଁଟା ଏଠି ସତରଟା ହେଉଛି ଏଇ ବିନ୍ଦୁଟା ହେଉଛି ତୁମର ସତର ତାହେଲେ ତୁମେ ନଅଟା ଘର ପଛକୁ ଆସିବ ତାହେଲେ ଯଦି ନଅଟା ଘର ପଛକୁ ତାହେଲେ କେମିତି ଆସିବ ଗୋଟିଏ ଦୁଇଟା ତିନୋଟି ଚାରୋଟି ছাত আঠ ন দেখ ত' বৰ্তমান তুমি আছে ক'ত পহি গল আঠ পহঁচিল সতৰু বাহিৰে আচিক আঠে পহিলেটা ঘৰ যাবা নটা ঘৰ ত'লে বুজি পাৰিল আঠ গলে ন কিন্তু যদি তুমি এইটো গোটেই জিনিছ দেখ আঠ যুক্তক ন যদি নে আঠ যোগ কৰো ত' তুমি ক'ত পঁচ দেখ এইটা তাৰ আঠ ঘৰ এই তুমি নটা যোগ কৰ ন যোগ কৰি গোটেই দুইটা ତିନୋଟି ଚାରୋଟି ପାଞ୍ଚଟି ଛଅଟି ସାତଟି ଆଠଟି ନଅଟି ତାହେଲେ କେଉଁଠି ପହଞ୍ଚିଗଲା ସତରେ ତାମାନେ କ'ଣ ତମେ ବୁଝି ଲାଗୁଛି ସତରରୁ ନଅ ବିୟୋଗ କଲେ ଆର ମୂଲ୍ୟ ହେଉଛି ଆଠ ତାହେଲେ ଯଦି ଆମେ ନଅ ସହିତ ଆଠ ଯୋଗ କରିବା ତା'ହେଲେ ଆର ମୂଲ୍ୟ ହେଇଯାଉଛି କେତେ ନା ସତର ବୁଝିପାରିଲ ସେଇଭଳି ଭାବରେ ଆଉ ଗୋଟିଏ ଉଦାହରଣ ଦେଖ ତେର ମାଇନସ୍ ପାଞ୍ଚ ଆର ମୂଲ୍ୟଟା କେତେ ହେବ ଦେଖ ଏଇଟା ସଂଖ୍ୟାରେ ଘର ହେଲା ତୁମର ଆଉ ପରେ ଆମେ ବର୍ତ୍ତମାନ ପଏଣ୍ଟଟାକୁ ଦେଖେଇବା ଏଇଟା ହେଉଛି ତେର ଏଇ ପଏଣ୍ଟଟା ତୁମର ତେର ପଏଣ୍ଟ ଏଇଠୁ ଆମେ କୁଆଡ଼େ ମୁଭ୍ କରିବା ଆମକୁ ମାଇନସ୍ ପାଞ୍ଚ କରିବା ଅଛି ତାମାନେ କ'ଣ ପଛକୁ ପାଞ୍ଚଟା ଘର ମୁଭ୍ କରିଯିବା ପଛୁକୁ ପାଞ୍ଚଟା ଘର ଗଲେ କ'ଣ କରିବା ଗୋଟେ ଦୁଇଟା ତିନୋଟି ଚାରୋଟି ପାଞ୍ଚଟି ହେଲା ପାଞ୍ଚଟା ଘର ଗଲା ପରେ ଦେଖ ତମେ ବର୍ତ୍ତମାନ ସେ କୋଉଠି ପହଞ୍ଚିଗଲ କୋଡ଼ିଏ ପହଞ୍ଚିଲ ନା ଆଠରେ ପହଞ୍ଚିଗଲ ହେଲା